ଭଦ୍ରକ ଓଡଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ବିଶ୍ୱାସ ଫାଉଣ୍ଡେସନ ତରଫରୁ ଶିବିରର ଆୟୋଜନ କରାଯାଇଥିବା ବେଳେ ସମ୍ ଅଲ୍ଟିମେଟ୍ର ଡାକ୍ତରୀ ଟିମ୍ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। ମାଗଣା ଔଷଧ ମଧ୍ୟ ଯୋଗାଇ ଦେଇଛନ୍ତି ବିଶ୍ୱାସ ଫାଉଣ୍ଡେସନ। ଗ୍ରାମାଞ୍ଚଳରେ ଅଭିଜ୍ଞ ଡାକ୍ତର ଯୋଗାଇଦେଲେ ସ୍ୱାସ୍ଥ୍ୟ ସେବା। ଏ ଦୃଶ୍ୟ ହେଉଛି ଭଦ୍ରକ ବନ୍ତ ଓଡଙ୍ଗ ପଞ୍ଚାୟତ କାର୍ଯ୍ୟାଳୟର। କାହାର ରକ୍ତଚାପ ମପା ଚାଲିଛି ତ ଆଉ କିଏ ବେଡ୍ରେ ଲମ୍ବ ହୋଇ ଶୋଇଛି ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ। କିଏ ଡାକ୍ତରଙ୍କୁ ରୋଗର ଲକ୍ଷଣ କହୁଛି ତ ଆଉ କିଏ ନିଜ ପାଳିକି ଅପେକ୍ଷା କରି ବସିଛି। ବିଶ୍ୱାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ସ୍ୱାସ୍ଥ୍ୟ ସେବା ଶିବିର। ସମ୍ ଅଲ୍ଟିମେଟ୍ର ଡାକ୍ତରମାନେ ରୋଗୀଙ୍କୁ ମାଗଣାରେ ଦେଖିଥିଲେ, ବିଭିନ୍ନ ରୋଗ ପାଇଁ ଔଷଧ ଲେଖିଥିଲେ। ଏଠି ତ ପ୍ରାୟ ସବୁ ପ୍ରକାର ରୋଗୀ ଆସୁଛନ୍ତି, କିନ୍ତୁ ଯେହେତୁ ଏବେ ଟିକେ ସିଜନାଲ ଚାଲିଛି ୱିଣ୍ଟର, ତ ସେଥିପାଇଁ ବୟସ୍କ ଲୋକମାନଙ୍କୁ ଯେଉଁଟା ଦେଖୁଛି, ମାନେ ମ୍ୟାକ୍ସିମମ୍ ସବୁ ଆସୁଛନ୍ତି ୱିଥ୍ ମଲ୍ଟିପୁଲ୍ ପ୍ରୋବ୍ଲେମ୍। ସବୁ ପ୍ରକାର ପ୍ରୋବ୍ଲେମ୍ ମିଳୁଛି, କିନ୍ତୁ ଆଣ୍ଠୁ ଗଣ୍ଠି ବାତ, ଅଣ୍ଟା ବିନ୍ଧା, ଦେହ ସାରା ବିନ୍ଧା, ସେଗୁଡ଼ା ପ୍ରାୟ ସମସ୍ତଙ୍କୁ ଏବେ ଅଛି। ଯେହେତୁ ଶୀତ ଲହରୀ ବି ଚାଲିଛି, ତା ପାଇଁ ଏପଟେ ଟିକେ ତାଙ୍କର ସେ ଇନ୍ସିଡେନ୍ସ ଗୁଡ଼ା ବଢ଼ିଯାଇଛି। ଏଇଠି ଆମେ ରୋଗୀ ଦେଖୁଛୁ, ତାଙ୍କର କ'ଣ ଅସୁବିଧା ହେଉଛି, ତାଙ୍କୁ ସେଇ ଅନୁସାରେ ପରାମର୍ଶ ଦିଆହେଉଛି। ଯଦି ପସିବୁଲ୍, ଯେଉଁଟା ମେଡ଼ିସିନ ଦ୍ୱାରା ସମ୍ଭବ ହେଇପାରିବ, ତାଙ୍କୁ ଏଇଠି ମେଡ଼ିସିନର ପରାମର୍ଶ ଦିଆଯାଉଛି। ଯେଉଁଟା ସମ୍ଭବ ନୁହେଁ, ଯେମିତିକି ସର୍ଜରୀ ହେଲା କି ଅଲଗା ପରୀକ୍ଷା କରିବାର ଆବଶ୍ୟକତା ରହିଛି ରୋଗ ଜାଣିବା ପାଇଁ, ସେମାନଙ୍କୁ ଆମେ ଆଉ ଟିକେ ହାୟର ହେଲ୍ଥ ସେଣ୍ଟରକୁ ପଠାଇବାର ମାନେ ପରାମର୍ଶ ଦେଉଛୁ। ଅତ୍ୟାଧୁନିକ ମେସିନ୍ ଥିଲା, ତେଣୁ ରକ୍ତ ପରୀକ୍ଷା, ଇସିଜି, ବୋନ୍ ମାରୋ ଭଳି ପରୀକ୍ଷାଗୁଡ଼ିକ ହୋଇପାରିଥିଲା। ରୋଗୀଙ୍କର ରିପୋର୍ଟ ଦେଖି ପରାମର୍ଶ ମଧ୍ୟ ଦେଇଛନ୍ତି ଡାକ୍ତର। ବିଶ୍ୱାସ ପକ୍ଷରୁ ମାଗଣା ଔଷଧ ମଧ୍ୟ ଦିଆଯାଇଛି। ଚିକିତ୍ସା ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ରୋଗୀ। ଏଥିପାଇଁ ଗରିବ ଲୋକମାନେ ବହୁତ ଲାଭ ମାନେ ପ୍ରଦ ହେଉଛି ଗରିବ ଲୋକଙ୍କ ପାଇଁ। ଇସିଜି ହେଉଛି, ସାର୍ ବି ମେଡ଼ିସିନ ସ୍ପେଶାଲିଷ୍ଟ ଆସୁଛନ୍ତି, ସବୁ ରକମ ସିଷ୍ଟମ୍ ଭଲ ଅଛି, ଭଲ ଅଛି। ଚିକିତ୍ସା ମିଳିପାରୁଛି କି? ନିଶ୍ଚିନ୍ତ, ନିଶ୍ଚିନ୍ତ ଉନ୍ନତ ଧରଣର ଚିକିତ୍ସା ମିଳୁଛି। ଯେ କି ଆମେ ଭୁବନେଶ୍ୱର ଯାଇକି ଏମ୍ସରେ ଦେଖେଇଲା ବେଳକୁ ଆମର 5000 ଟଙ୍କା ଖର୍ଚ୍ଚ ହେଉଥିଲା। ଏଠି ଆସିକି ଆମେ 50 ଟଙ୍କା ବି ଆମର ଖର୍ଚ୍ଚ ହେଉନି। ଆମେ ଆସିକି ଫ୍ରିର ସାର୍ଙ୍କୁ ଦେଖେଇ ପାରୁଛୁ, ୱିଥ୍ ମେଡ଼ିସିନ ବି ନେଇପାରୁଛୁ। ମାନେ ବିଶ୍ୱାସ ଫାଉଣ୍ଡେସନକୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ବିଶ୍ୱାସ ଫାଉଣ୍ଡେସନ ସବୁବେଳେ ଅସହାୟ ଗରିବଙ୍କ ପାଖରେ ସବୁବେଳେ ସବୁ କାର୍ଯ୍ୟରେ ପହଞ୍ଚିଛି। ଆଜି ମଧ୍ୟ ସମ୍ ଅଲ୍ଟିମେଟ୍ର ଯେଉଁ ଅଭିଜ୍ଞ ଡକ୍ଟରମାନଙ୍କ ଦ୍ୱାରା ଏ ଯେଉଁ ମାଗଣା ଚିକିତ୍ସା କରାହେଉଛି, ଏ ବିଶ୍ୱାସ ଫାଉଣ୍ଡେସନ ଏବଂ ସମ୍ ଅଲ୍ଟିମେଟ୍ର ମିଳିତ ଆନୁକୂଲ୍ୟରେ ଏଇଟା ହେଉଛି। ଏଇଟା ବହୁତ ବହୁତ ଧନ୍ୟବାଦ ସମ୍ ଅଲ୍ଟିମେଟ୍କୁ ଦେବି ଏବଂ ବିଶ୍ୱାସ ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କ ସଦିଚ୍ଛାରେ ଏବଂ ଗାଁ ଲୋକଙ୍କର, ଉଡ଼ଙ୍ଗ ପଞ୍ଚାୟତର ଯେଉଁ ହେଉଛି, ସେମାନଙ୍କର ସହଯୋଗରେ ମୋ ବିଷୟ ସମ୍ ଅଲ୍ଟିମେଟ୍ରୁ ଡକ୍ଟରମାନେ ଆସି ଏଠି ବହୁତ ରୋଗୀଙ୍କର ଚିକିତ୍ସା କରାଯାଉଛି। ଯେଉଁ ପରୀକ୍ଷା ସ୍ୱାସ୍ଥ୍ୟ ଶିବିରରେ ସମ୍ଭବ ନୁହେଁ, ସେଥିପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଡାକ୍ତର। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।